ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କେହି କମେଣ୍ଟ କରିଥିଲେ କି ମନକୁ ନିୟନ୍ତ୍ରଣ କରିବାର ସହଜ ଉପାୟ କ'ଣ? ମନ କାହା ପ୍ରତି ସହଜରେ ଆକର୍ଷିତ ହୋଇଥାଏ ଆଉ ମନର ଗୋଲାମ ହେଲେ ଶେଷରେ କାନ୍ଦିବାକୁ ପଡ଼ିଥାଏ। ଯଦି ବି କାହାର ସ୍ମରଣ ଶକ୍ତି କମଜୋର କିମ୍ବା ଏକାଗ୍ରତା ବୃଦ୍ଧି କରିବାକୁ ଚାହୁଁଥିବା ବ୍ୟକ୍ତି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହି ସ୍ପିରିଚୁଆଲି ଆଣ୍ଡ କନସେନ୍ଟ୍ରେସନ୍ ନଲେଜ ତୁମକୁ ତୁମ ମନର ସୁପରମ୍ୟାନ୍ ବନାଇଦେବ। ଏ ଭିଡ଼ିଓ ଦେଖିବା ପରେ ତୁମେ ତୁମ ମନ ଭିତରୁ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇସାରିଥିବ, ଯଦି ସେ ଏ ଭିଡ଼ିଓରେ ବତାଯାଇଥିବା ଉପାୟକୁ ତା ଜୀବନରେ ପାଳନ କରିବ। ଆଜି କରିବି, କାଲି କରିବି କହୁଥିବା ମଣିଷ ସଫଳତା ପାଇନଥାଏ। ସଫଳତା ସେ ହିଁ ପାଇଥାଏ, ଯିଏ ନିଜର ଜୀବନରେ ନିଜର କର୍ତ୍ତବ୍ୟ ବରାବର କରିଯାଉଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଟ୍ରିକ୍ ନମ୍ବର 1। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଗୋଟିଏ ଏକାକୀ ସ୍ଥାନରେ ବସିଯାଆନ୍ତୁ, ଯେଉଁଠି ଭଗବାନଙ୍କ ଶ୍ରୀଚିତ୍ର ରହିଥିବ। ସେହି ଶ୍ରୀଚିତ୍ର ଆଗରେ ଶାନ୍ତଚିତ ହୋଇ ବସିଯାଆନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ଦୁଇ ଆଣ୍ଠୁ ଉପରେ ରଖନ୍ତୁ। ଏବେ ମନରେ ଚିନ୍ତା କରନ୍ତୁ, "I will think better and I will do better and will be the best one day." ମୁଁ ଉତ୍ତମ କଥା ଚିନ୍ତା କରିବି, ଉତ୍ତମ କାମ କରିବି ଆଉ ଦିନେ ଦୁନିଆରେ ସବୁଠୁ ଉତ୍ତମ ହୋଇଯିବି। ଏବେ ଭଗବାନଙ୍କୁ ସ୍ମରଣ କରି ନାକର ଅଗ୍ରଭାଗକୁ ଦେଖନ୍ତୁ। ଅଣ୍ଟା ସିଧା ରହୁ। ଅପଲକ ନୟନରେ ନାକର ଅଗ୍ରଭାଗକୁ ସେମିତି ହିଁ ଚାହିଁ ରୁହନ୍ତୁ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଯେତେ ସମୟ ରହିପାରିବେ ନାକର ଅଗ୍ରଭାଗକୁ ଦେଖି ରୁହନ୍ତୁ। ମନରେ ପଜିଟିଭ୍ ଥଟ୍ସ କିମ୍ବା ସକାରାତ୍ମକ ବିଚାର କରନ୍ତୁ। ମନେ ରଖନ୍ତୁ, ସେମିତି ନାକର ଅଗ୍ରଭାଗକୁ ଚାହିଁ ରୁହନ୍ତୁ ଏବଂ ଭାବନ୍ତୁ, "I will think better and I will do better and will be the best one day." ପୁଣି କିଛି ସମୟ ପରେ ଧୀରେ ଧୀରେ ଭଗବାନଙ୍କ ଫଟୋ ଆଡ଼କୁ ଦେଖନ୍ତୁ। ପୁଣି ମନ ବିଚଳିତ ହେଲେ ପୁଣି ପୂର୍ବ ଭଳି ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ତୁମେ ମନର ଗୋଲାମ ହୋଇପାରିବ ନାହିଁ, ତୁମେ ତୁମ ମନର ମାଲିକ ହୋଇଯିବ। ଆଉ ସେତେବେଳେ ଆଉ ତୁମେ ଶସ୍ତା ହୋଇ ରହିପାରିବ ନାହିଁ। ତୁମେ କାହାର ଆକର୍ଷଣରେ ସହଜରେ ଫସି ପାରିବ ନାହିଁ। ଏହା ପ୍ରତିଦିନ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ଏକାଗ୍ରତା ବୃଦ୍ଧି ହୋଇଥାଏ, ପାଠ ପଢ଼ାରେ ମନ ଲାଗିଥାଏ, ଧ୍ୟାନରେ ମଜା ଲାଗିଥାଏ, ଯାହା ମନ ଉପରେ ନିୟନ୍ତ୍ରଣ ପାଇବାର ସାମର୍ଥ୍ୟ ଦେଇଥାଏ। ତ ଫ୍ରେଣ୍ଡସ୍, ଟ୍ରିକ୍ ନମ୍ବର 2 is ତ୍ରାଟକ। ତୁମେ ଯଦି ପ୍ରତିଦିନ ତ୍ରାଟକ କରୁଛ, ତାହେଲେ ଏହା ମନ ଉପରେ ନିୟନ୍ତ୍ରଣ କରିବାର ବେଷ୍ଟ ତରିକା। ତ୍ରାଟକର ପ୍ରତିଦିନର ଅଭ୍ୟାସ ତୁମକୁ ସୁପରମ୍ୟାନ୍ ବନାଇଦେବ। ଶାନ୍ତଚିତ୍ତ ହୋଇ ଆସନ ପକାଇ ବସିଯାଆନ୍ତୁ। ସାମ୍ନାରେ ଭଗବାନଙ୍କ ଫଟୋ କିମ୍ବା ଓಂ, ସ୍ୱସ୍ତିକ କିମ୍ବା ଦୀପ ଜଳାଇ ରଖନ୍ତୁ। ସପୋଜ୍ ତୁମେ ଭଗବାନଙ୍କ ଫଟୋକୁ ଦେଖୁଅଛ, ସେମିତି ହିଁ ଚାହିଁ ରୁହନ୍ତୁ। ଆଖି ପଲକ ପକାନ୍ତୁ ନାହିଁ। ଅଣ୍ଟା ସିଧା ରହୁ। ଫଟୋ ଉପରେ ଆଖି ଏବଂ ମନ କେନ୍ଦ୍ରିତ ରହୁ। ଅପଲକ ନୟନରେ ଫଟୋକୁ ଚାହିଁ ରହିବା ଦ୍ୱାରା ଫଟୋଟି zoom in and zoom out ହେଲା ଭଳି ତୁମକୁ ପ୍ରତୀତ ହେବ। ସେତେବେଳେ ତୁମକୁ ସେଠାରୁ ଆଉ ଉଠିବାକୁ ଇଚ୍ଛା ହେବନି। ତୁମ ଭିତରେ ଏକାଗ୍ରତା ଏବଂ ଆନ୍ତରିକ ଶକ୍ତି ଜାଗ୍ରତ ହେବ। ପ୍ରତିଦିନ ଏହାର ଅଭ୍ୟାସ କରିବା ଦ୍ୱାରା ମନକୁ କାବୁ କରିବାର ଶକ୍ତି ମିଳିଥାଏ, ବୁଦ୍ଧିଶକ୍ତି ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ତ୍ରାଟକ ବିଷୟରେ ଅଧିକ ଜାଣିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଫ୍ରେଣ୍ଡସ୍, ବୁଦ୍ଧିଶକ୍ତିର ବିକାଶ ପାଇଁ, ବୁଦ୍ଧୁକୁ ବି ଚାଲାକ ହେବା ପାଇଁ ଏଣ୍ଡ ବ୍ରେଭ୍ ହେବା ପାଇଁ ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ଦରକାର। ସୂର୍ଯ୍ୟ ନମସ୍କାର କରୁଥିବା ବ୍ୟକ୍ତିକୁ ଯେଉଁ ଲାଭ ମିଳିଥାଏ, ତାହା କରିବା ପରେ ଅଦ୍ଭୁତ ଅନୁଭବ ହୋଇଥାଏ। ଏହି ଆସନ ପ୍ରତିଦିନ 11 ଥର ଅବଶ୍ୟ କରିବା ଉଚିତ। ଯିଏ ଟିକେ ଟିକେ କଥାରେ ଡରିଯାଏ, ଯାହାଠାରେ ସହନଶୀଳତା ଏବଂ ସାହସ ଶକ୍ତି କମ୍, ତାହାକୁ ଏହି ଆସନ ଅଭ୍ୟାସ ମନରେ ତନରେ ଫିଟ୍ କରିଥାଏ। So friends, please do everyday Surya Namaskar. ପ୍ରତିଦିନ ସକାଳୁ ଶୌଚ ପରେ ସୂର୍ଯ୍ୟ ନମସ୍କାର କରିବା ଉଚିତ। ଯଦି ସୂର୍ଯ୍ୟ ନମସ୍କାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ତ ଫ୍ରେଣ୍ଡସ୍, फिर मिलेंगे। चलते चलते हम ही रहे प्यार के। Thanks for watching, take care, love you all.